Start. God bless to you, my all viewers and respected. ଏଠାରେ ଆଜି ଆଲୋଚନାର ବିଷୟବସ୍ତୁ ଏହିକି କିପରି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ସୁଦୃଢ଼ ରହିବା ଦରକାର। ସଂକ୍ଷେପରେ ମୁଁ ବର୍ଣ୍ଣନା କରୁଛି ଆପଣମାନଙ୍କ ପାଖରେ। ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ସ୍ୱାମୀ ଓ ସ୍ତ୍ରୀଙ୍କର ସମ୍ପର୍କ ଅଟେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ, ଫେଥ୍, ଲଭ୍, ଆଫେକ୍ସନ୍ ରହିବା ଦରକାର। ସ୍ତ୍ରୀ ସ୍ୱାମୀ କଥା ମାନିବା ଉଚିତ, ସ୍ୱାମୀ ମଧ୍ୟ ସ୍ତ୍ରୀ କଥା ମାନିବା ଉଚିତ। ସ୍ୱାମୀ କିଛି କିଛି କାମ ଘରେ ସ୍ତ୍ରୀଙ୍କୁ ସାହାଯ୍ୟ କରିବା ଦରକାର। ସ୍ତ୍ରୀ ଘରର ବଜେଟକୁ ଲକ୍ଷ୍ୟ କରି ସେହି ଅନୁସାରେ ପଇସା ନିଜେ ସଞ୍ଚୟ କରିବା ସହିତ ଖର୍ଚ୍ଚ କରିବା ଦରକାର। ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି କଥା ଲୁଚାଇବ ନାହିଁ। ଦୁଇ ଜଣ ମିଶି ନିଜ ମଧ୍ୟରେ ସେୟାର କରିବା ଆବଶ୍ୟକ ଅଟେ। ସ୍ୱାମୀ ସ୍ତ୍ରୀକୁ ରୁଙ୍କୁଣୀ ଭଳି ସ୍ନେହ ଦେବା ସହିତ ରାଧାଙ୍କ ଭଳି ପ୍ରେମ ଦେବା ଉଚିତ ବୋଲି ସ୍ତ୍ରୀମାନେ ଆଶା କରିଥାନ୍ତି। ସ୍ତ୍ରୀ ଯଦିଓ ଚାହୁଁଛି ଷ୍ଟାଇଲ୍ ଏବଂ ସେକ୍ସ ଡ୍ରେସ୍ ପିନ୍ଧିବାକୁ, ତାଙ୍କୁ ସ୍ୱାମୀ ଏନକରେଜ୍ କରିବା ଦରକାର। ସ୍ତ୍ରୀ ଯଦିଓ ଚାହୁଁଛି ଅନ୍ୟ ପୁରୁଷ ସହିତ କଥା ହେବା ପାଇଁ, ତାଙ୍କୁ ଫ୍ୟାସିଲିଟିଜ୍ ଦେବା ଆବଶ୍ୟକ, କିନ୍ତୁ ଖରାପ ସମ୍ପର୍କରେ ନୁହେଁ। ସ୍ତ୍ରୀର ଖାଦ୍ୟ ଉପରେ କ'ଣ ରୁଚି ତାହା ସ୍ୱାମୀ ଜାଣିବା ଦରକାର। ସ୍ତ୍ରୀକୁ କଦାପି ବାଡ଼େଇବ ନାହିଁ ଏବଂ ନିର୍ଯାତନା ଦେବ ନାହିଁ। ସ୍ୱାମୀର ସେକ୍ସ ଉପରେ ପ୍ରଗାଢ଼ ଜ୍ଞାନ ଥିବା ଦରକାର, ଯାହାଫଳରେ ସ୍ତ୍ରୀକୁ ସେକ୍ସ ସାଟିସ୍ଫ୍ୟାକ୍ସନ୍ ଦେଇପାରୁଥିବ। ସ୍ତ୍ରୀମାନେ ଭ୍ରମଣପ୍ରିୟ ଅଟନ୍ତି, ତେଣୁ ମଝିରେ ମଝିରେ ସ୍ୱାମୀ ସ୍ତ୍ରୀଙ୍କୁ ବୁଲେଇ ନେବା ଦରକାର। ସ୍ତ୍ରୀମାନେ ମେକଅପ୍ କରିବାକୁ ଅଧିକ ଭଲ ପାଆନ୍ତି, ସ୍ୱାମୀ କିନ୍ତୁ ଏ ଜିନିଷ ଉପରେ ଉତ୍ସାହ ଦେବା ଉଚିତ ଅଟେ। ସ୍ତ୍ରୀମାନେ ଯେତେ ମଡ଼ର୍ଣ୍ଣ ହେଲେ ମଧ୍ୟ ସ୍ୱାମୀ କିଛି ଯଦିଓ ନ କହିଲେ, ସେ ହିଁ ପ୍ରକୃତ ଭଲ ସ୍ୱାମୀ ଅଟେ। ଏବଂ ସ୍ତ୍ରୀର ଦେହ ଅସୁସ୍ଥ ହେଲେ ସ୍ୱାମୀ ଘରର କାମ କିଛି କରିବା ଦରକାର ଏବଂ ତାଙ୍କର ମଧ୍ୟ ସେବା କରିବା ଦରକାର। ଆଉ ଗୋଟେ କଥା, ସ୍ତ୍ରୀ ଯେତେବେଳେ ରାଗିବେ ସେତେବେଳେ ଆପଣ ନୀରବ ରହିବା ଉଚିତ। ଏଟା ପ୍ଲସ୍ ପଏଣ୍ଟ ଗୋଟେ। ସ୍ୱାମୀ କ'ଣ କରିବ, କେଉଁଠିକି ଯିବ, କାହା ପାଖକୁ ଯିବ, ସବୁ କଥା ସ୍ତ୍ରୀଙ୍କି କହିକି ଯିବ। ସ୍ୱାମୀର ପିତା ଓ ମାତାଙ୍କୁ ଏବଂ ଭାଇ ଓ ଭଉଣୀଙ୍କୁ ପାଖରେ ଆଣି ରଖିବ ନାହିଁ, କାରଣ ସ୍ତ୍ରୀକୁ ଅସୁବିଧା ହେବ। ସ୍ତ୍ରୀକୁ ସମସ୍ତ ଚାକିରିର ଦରମା ଦେଲେ ତୁମେ ଭଲ ସ୍ୱାମୀ ହେଇପାରିବ। ସ୍ତ୍ରୀ ଯୁଆଡ଼େ ଯିବେ ତାଙ୍କୁ ସାଙ୍ଗରେ ନେଇଯିବ, ତାହେଲେ ଭଲ ସ୍ୱାମୀ ହେବ। ଭଲ ସ୍ତ୍ରୀ ହେବାକୁ ହେଲେ ସ୍ୱାମୀ କୌଣସି ଭୁଲ କାମ କଲେ ସ୍ତ୍ରୀ ସ୍ୱାମୀକୁ ଡାକି ସବୁ କଥା ବୁଝେଇବା ଉଚିତ। ସ୍ୱାମୀ ରାଗିଲେ ତୁମେ ଶାନ୍ତିରେ ଆଲୋଚନା କରିବା ଆବଶ୍ୟକ। ସ୍ୱାମୀଙ୍କର ଦୁର୍ଗୁଣ ବାହାରେ ପ୍ରକାଶ କରିବା ଉଚିତ ନୁହେଁ। ସ୍ୱାମୀ ଭୁଲ ବାଟରେ ଗଲେ ଠିକ୍ ବାଟକୁ ଆଣିବାକୁ ପଡ଼ିବ ସ୍ତ୍ରୀଙ୍କର ଦାୟିତ୍ୱ। ସ୍ୱାମୀଙ୍କର କ'ଣ ଖାଇବାକୁ, ପିନ୍ଧିବାକୁ, କ'ଣ ଦେଖିବାକୁ ଇଚ୍ଛା ଅଛି, ତେବେ ସ୍ତ୍ରୀ ସେସବୁ ଜାଣିବା ଦରକାର। ସ୍ୱାମୀ ଯେତେବେଳେ ସେକ୍ସ କରିବାକୁ ଇଚ୍ଛା କରନ୍ତି, ତାଙ୍କୁ ବିରୋଧ ନ କରି ଏଗ୍ରି ହୋଇଯିବା ଉଚିତ ଅଟେ। ସ୍ୱାମୀର ପୋଷାକ, ବୁଟ୍, ସମସ୍ତ ଜିନିଷପତ୍ର ଦାୟିତ୍ୱରେ ରଖିବା ଉଚିତ। ସ୍ୱାମୀକୁ ତାଙ୍କ ଘରର ପରିବାର ବିରୋଧରେ କମେଣ୍ଟ କରିବ ନାହିଁ, କାରଣ ସ୍ୱାମୀଙ୍କୁ ବାଧିବ, ସେଇଟା ଖରାପ ଲାଗିବ। ତେଣୁ ତାଙ୍କ ପରିବାର ଉପରେ
कौन सी कमेंट करवा भल हेनी। स्वामी को कौन सी जिनिस जता सुना रूपा पोशाक टंका इत्यादि स्त्री निजे स्वामी को बाध्य करिवो नाही मत आनी दियो बोली। स्वामी दुखरे दुखी एवं स्वामी सुखरे सुखी होबाकू पड़िबो, ताहाले स्वामी और स्त्री संपर्क मजबूत होइबो। स्वामी और स्त्री मध्य संदेह करिवो नाही, अंडरस्टैंडिंग दुई जनकर मध्य स्ट्रांग रहिबा दरकार। मु आ विशेष किछि कहबाकू चाहू नाही। जदिओ मोर कौन सी कथा भूल थी मत क्षमा करेंगे। मोर चैनल को सब्सक्राइब लाइक एवं शेयर करेंगे। धन्यवाद।